ଆଜିର ଭିଡ଼ିଓରେ ଚର୍ଚ୍ଚା କରିବା ପତଞ୍ଜଳିର କୋରୋନିଲ୍ କିଟ୍ ସମ୍ପର୍କରେ। କୋରୋନିଲ୍ କିଟ୍କୁ କେଉଁଭଳି ଖାଇବେ, ତା'ର କ'ଣ କ'ଣ ଅଛି ସେ ବିଷୟରେ ଜାଣିବା। ତ ଏଠି ଆପଣ ଦେଖୁଛନ୍ତି ଏଇଟା ହେଉଛି କୋରୋନିଲ୍ କିଟ୍, ଯେଉଁଥିରେ ଲେଖା ହେଇଛି କି ଟେଷ୍ଟେଡ୍ ଭେରିଫାଇଡ୍ ମେଡ଼ିସିନ୍ ଫ୍ରମ୍ ପତଞ୍ଜଳି ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍। ତ ହରିଦ୍ୱାରରେ ପତଞ୍ଜଳିର ଯେଉଁ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ଟି ଅଛି, ସେଠି ଏ ମେଡ଼ିସିନ୍ ଭେରିଫାଏ ହେଇଛି, ରିସର୍ଚ୍ଚ ହେଲା ପରେ ଏ ମେଡ଼ିସିନ୍ ବାହାରିଛି। ଆଉ ବହୁତ ହସ୍ପିଟାଲରେ ମଧ୍ୟ ଟେଷ୍ଟ କଲା ପରେ ଏଇଟା ଇଫେକ୍ଟିଭ୍ ହେଇଥିଲା, ଯେଉଁଥିରେ କି ବହୁତ ପଜିଟିଭ୍ ପେସେଣ୍ଟ ନେଗେଟିଭ୍ ହେଇଥିଲେ। ତାପରେ ଏ ମେଡ଼ିସିନ୍ ମାର୍କେଟକୁ ଆସିଛି। ଆଉ ସବୁଠୁ ବଡ଼ କଥା ହେଲା WHOର GMP ସାର୍ଟିଫିକେଟ୍ ମଧ୍ୟ ଏହାକୁ ମିଳିଛି। ଏଇଟା ବହୁତ ଇଫେକ୍ଟିଭ୍ ବି, ବହୁତ ଲୋକ ପଜିଟିଭରୁ ନେଗେଟିଭ୍ ହେଇଛନ୍ତି। ଆଉ ସବୁଠୁ ବଡ଼ ଜିନିଷ ହେଲା ଯେହେତୁ ଏଇଟା ଆୟୁର୍ବେଦିକ ମେଡ଼ିସିନ୍, ତେଣୁ ଆୟୁର୍ବେଦିକରେ କିଛି ସାଇଡ଼୍ ଇଫେକ୍ଟ ନଥାଏ। ଯେଉଁ ସାଇଡ଼୍ ଇଫେକ୍ଟ ଆପଣଙ୍କର ଏଲୋପାଥି ମେଡ଼ିସିନରେ ଥାଏ, ଗୋଟେ ରୋଗ ପାଇଁ ଗୋଟେ ମେଡ଼ିସିନ୍ ଖାଇବେ ଆଉ 2-3ଟା ରୋଗ ଆଣିବେ, ସେ ଜିନିଷ ଆୟୁର୍ବେଦିକରେ ନଥାଏ। ଆୟୁର୍ବେଦିକରେ ଆପଣ ଗୋଟେ ଯେଉଁ ରୋଗ ପାଇଁ ମେଡ଼ିସିନ୍ ଖାଇବେ ସେ ରୋଗ ଭଲ ହୋଇଯିବ। ଆଉ ଗୋଟେ କଥା, ଆପଣଙ୍କର ଯେଉଁ ଏଲୋପାଥି ଆପଣ ଖାଆନ୍ତି, ଏଲୋପାଥି ଆପଣଙ୍କୁ ସିମ୍ପଟୋମାଟିକ୍ ଟ୍ରିଟମେଣ୍ଟ ଦିଏ, ଆଉ ଆୟୁର୍ବେଦିକ ଆପଣଙ୍କୁ ସିଷ୍ଟମାଟିକ୍ ଟ୍ରିଟମେଣ୍ଟ ଦିଏ। ତ ଆସନ୍ତୁ ଜାଣିବା ଏ ଯେଉଁ କୋରୋନିଲ୍ କିଟ୍ରେ କ'ଣ କ'ଣ ଅଛି। ମୁଖ୍ୟତଃ ଏଥିରେ ଆପଣଙ୍କୁ 3ଟା ଔଷଧ ମିଳିବ। ଗୋଟେ ହେଉଛି ଆପଣଙ୍କର ଶ୍ୱାସାରୀ ବଟି, ତା ସହିତ ଆପଣଙ୍କର କୋରୋନିଲ୍ ଟ୍ୟାବଲେଟ୍ ଆଉ ଅଣୁ ତେଲ। ତ ଏଇ ଯେଉଁ କିଟ୍ ଆପଣ ଦେଖୁଛନ୍ତି, କିଟ୍ର ଦାମ ପାଖାପାଖି 545 ଟଙ୍କା। ୟାକୁ ଆପଣ ଅନଲାଇନ୍ ଯଦି ଅର୍ଡ଼ର କରିବେ ତାହେଲେ ଅର୍ଡ଼ର ମି ଆପ୍ ଅଛି, ମୁଁ ତା'ର ଲିଙ୍କ୍ ଡିସ୍କ୍ରିପ୍ସନରେ ଦେଇଦେବି। ଆପଣ ଯଦି ଅର୍ଡ଼ର ମି ଆପ୍ରୁ ଆଣିବେ ତାହେଲେ ଆପଣଙ୍କୁ ପାଖାପାଖି 10% ଅଫ୍ରେ ଆପଣଙ୍କୁ ଏଇଟା ମିଳିଯିବ। ତ ଏଇ ଯେଉଁ 3ଟି ଔଷଧ କଥା ମୁଁ କହିଲି, ଆପଣଙ୍କ କିଟ୍ ଭିତରେ ଆପଣଙ୍କୁ ଗୋଟେ ବୁକଲେଟ୍ ମିଳିବ, ଯେଉଁଥିରେ ଆପଣ କେମିତି ଖାଇବେ ଆଉ କେମିତି ରିସର୍ଚ୍ଚ କରାହେଇଛି, କ'ଣ କ'ଣ ମିଶିଛି, ଏହାର ସବୁ ଜିନିଷ ଏଥିରେ ଅଛି। ତ ଏଇ ବିଷୟରେ ଆମେ ପ୍ରଥମେ ଚର୍ଚ୍ଚା କରିବା। ଫାଷ୍ଟ ଏଠି ଅଛି ଶ୍ୱାସାରୀ ବଟି। ଶ୍ୱାସାରୀ ବଟି ଆପଣଙ୍କର ଖାଇବା ପୂର୍ବରୁ ପ୍ରଥମେ କୋଭିଡ଼ ପଜିଟିଭ୍ ପେସେଣ୍ଟମାନଙ୍କ ପାଇଁ କହିବି, ତାପରେ ଆପଣଙ୍କର ନର୍ମାଲ ଯିଏ ଯେମିତି ଖାଇବେ ସେ ବିଷୟରେ ମଧ୍ୟ ଜାଣିବା। ଯଦି କାହାକୁ କୋରୋନା ପଜିଟିଭ୍ ଅଛି ତାହେଲେ ଯେଉଁ ଶ୍ୱାସାରୀ ବଟି ଦେଖୁଛନ୍ତି, ଶ୍ୱାସାରୀ ବଟି ଆମର ମୁଖ୍ୟତଃ ରେସ୍ପିରେସନ୍ ସିଷ୍ଟମକୁ ଠିକ୍ କରିବା ପାଇଁ, ରେସ୍ପିରେଟରୀ ସିଷ୍ଟମ୍ ଠିକ୍ ହେବା ପାଇଁ ଆମେ ଖାଆନ୍ତି। ଆମର ଲୋୟର ରେସ୍ପିରେଟରୀ ଟ୍ରାକ୍କୁ ଏଇଟା ଠିକ୍ କରେ। ମୁଖ୍ୟତଃ ଲଙ୍ଗସର ପ୍ରୋବ୍ଲେମ୍ ଥିଲେ ଏଇଟା ସଲ୍ଭ କରେ। ଆପଣ ଜାଣନ୍ତି ଯେଉଁମାନଙ୍କୁ କୋଭିଡ଼ ହୁଏ ସେମାନଙ୍କୁ ଲଙ୍ଗସର ପ୍ରୋବ୍ଲେମ୍ ହୁଏ, କାଶ, ଛିଙ୍କ, କଫ ଆଦି ହୁଏ। ତ ସେଇ ସବୁ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଶ୍ୱାସାରୀ ବଟି ନିହାତି ନେବା ଦରକାର। ଶ୍ୱାସାରୀ ବଟି ଯେଉଁମାନଙ୍କୁ କୋରୋନା ପଜିଟିଭ୍ ଅଛି, ଦୁଇଟା ଟ୍ୟାବଲେଟ୍ ଖାଇବେ ଦିନକୁ 3 ଥର, ଖାଇବା ଅଧଘଣ୍ଟା ପୂର୍ବରୁ, ବ୍ରେକଫାଷ୍ଟ ପୂର୍ବରୁ, ଲଞ୍ଚ ପୂର୍ବରୁ, ଡିନର ପୂର୍ବରୁ, ଅଧଘଣ୍ଟା ପୂର୍ବରୁ 2ଟା ମେଡ଼ିସିନ୍ ଶ୍ୱାସାରୀ ବଟି। ତା ସହିତ ଆପଣଙ୍କର କୋରୋନିଲ୍ ଟ୍ୟାବଲେଟ୍। ଏ କୋରୋନିଲ୍ ଟ୍ୟାବଲେଟ୍କୁ ଆପଣ ଖାଇବା ପରେ, ଯେମିତି ଶ୍ୱାସାରୀ ବଟିକୁ ଆପଣ ଖାଇବା ପୂର୍ବରୁ 2 ଥର ଖାଉଥିଲେ, ସେମିତି କୋରୋନିଲ୍ ଟ୍ୟାବଲେଟ୍କୁ ଆପଣ ଖାଇବା ପରେ 2 ଥର ଖାଇପାରିବେ। ବ୍ରେକଫାଷ୍ଟ ପରେ 2 ଥର 2ଟା ଟ୍ୟାବଲେଟ୍, ଲଞ୍ଚ ପରେ 2ଟା ଟ୍ୟାବଲେଟ୍ ଏବଂ ଡିନର ପରେ 2ଟା ଟ୍ୟାବଲେଟ୍। ତ ଏମିତି ଆପଣ କୋରୋନିଲ୍ ଟ୍ୟାବଲେଟ୍କୁ ଖାଇପାରିବେ। ତା ସହିତ ଏଥିରେ ଗୋଟେ ଅଣୁ ତେଲ ଆସୁଛି। ଏଇଟା ଗୋଟେ ତେଲଟେ, ଆପଣ ତାକୁ ନାକରେ ପକାଇବେ। ନାକରେ ଯଦି ଭାଇରସ୍ ରହିଯାଇଥାଏ ତାହେଲେ ଏ ତେଲ ମାଧ୍ୟମରେ ସେ ତଳକୁ ଖସିଯିବ। ଆଉ ନାକରେ ଯଦି ବ୍ଲକେଜ୍ ଅଛି, କଫ ଅଛି, ତାହେଲେ ସେସବୁ ନାକରେ ତେଲ ପକାଇବାର କିଛି ସମୟ ପରେ କାଶ ମାଧ୍ୟମରେ ସେ ସବୁତକ ଆପଣଙ୍କର ବାହାରକୁ ବାହାରିଯିବ ଏବଂ ନାକ ପୁରା ଆପଣଙ୍କର କ୍ଲିନ୍ ହେବ। ତ ଇଏ ହେଉଛି ଆପଣଙ୍କର ଅଣୁ ତେଲ। ଅଣୁ ତେଲକୁ ଆପଣ ଖାଇବାର ଘଣ୍ଟେ ପୂର୍ବରୁ, ବ୍ରେକଫାଷ୍ଟ ଯେଉଁମାନେ ପଜିଟିଭ୍ ଅଛନ୍ତି ଦିନକୁ 2 ଥର ପକାନ୍ତୁ। ବ୍ରେକଫାଷ୍ଟ ପୂର୍ବରୁ ଥରେ, ଆଉ ଆପଣଙ୍କର ସନ୍ଧ୍ୟାବେଳ ସମୟରେ ଯେତେବେଳେ ପେଟ ଖାଲି ଥିବ, ଖାଇବାର ଘଣ୍ଟେ ପୂର୍ବରୁ ଆପଣ ଏ ଅଣୁ ତେଲକୁ ପକାଇ ପାରିବେ। ତ ଇଏ ଅଣୁ ତେଲ ବହୁତ ଇଫେକ୍ଟିଭ୍ ବି, ବହୁତ ଭଲ କାମ ବି ଦିଏ। ତ ଇଏ ଥିଲା ଆମର ଯେଉଁମାନେ ପଜିଟିଭ୍ ଅଛନ୍ତି ସେଇମାନଙ୍କ ପାଇଁ ଆପଣ ଇଏ ଶ୍ୱାସାରୀ ବଟି ଖାଇବା ପୂର୍ବରୁ 2 ଥର ଟାଇମ୍, କୋରୋନିଲ୍ ବଟି ଖାଇବା ପରେ 2ଟା ଟ୍ୟାବଲେଟ୍ 3 ଥର ଖାଇବେ, ଏବଂ ଅଣୁ ତେଲ ଦିନକୁ 2 ଥର
ନାକରେ ପକାଇବେ ପାଖାପାଖି 4ରୁ 5 ଡ୍ରପ୍। ଏଇଟା ଥିଲା କୋରୋନା ପଜିଟିଭ୍ ପେସେଣ୍ଟମାନଙ୍କ ପାଇଁ। ଏବେ ଆସନ୍ତୁ ଜାଣିବା ଯେଉଁମାନେ ପ୍ରିଭେନ୍ସନ୍ ହିସାବରେ ଖାଇବାକୁ ଚାହୁଁଛନ୍ତି ସେମାନେ କିଭଳି ଏ 3ଟା ମେଡ଼ିସିନକୁ ଖାଇବେ। ତ ଯେଉଁମାନଙ୍କର କୋରୋନା ହେଇନି ସେମାନେ ଚାହୁଁଛନ୍ତି ପ୍ରିଭେଣ୍ଟିଭ୍ ହିସାବରେ ଖାଇବା ପାଇଁ, ସେମାନେ ଆଇଦର 2ଟା ଲେଖେ ମେଡ଼ିସିନ 2 ଟାଇମ୍ ଖାଆନ୍ତୁ। ଯଦି ଆପଣଙ୍କର ଇମ୍ୟୁନିଟି ଷ୍ଟ୍ରଙ୍ଗ ଅଛି, ଆପଣଙ୍କ ଦେହରେ ସେମିତି କିଛି ସିମ୍ପଟମ୍ସ ନାହିଁ, ତାହେଲେ ଆପଣ ଗୋଟେ ଖାଇପାରିବେ। ଖାଇବା ପୂର୍ବରୁ ଶ୍ୱାସରୀ ଗୋଟେ, ଖାଇବା ପରେ କୋରୋନିଲ୍ ଗୋଟେ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କର ଇମ୍ୟୁନିଟି ଅଧିକା ବଢ଼ିକି ରହୁ, ଆଉ ଆପଣଙ୍କର ଘରେ କାହାକୁ ଜ୍ୱର ଥଣ୍ଡା ହେଇଛି, ଚାନ୍ସେସ୍ ଅଛି ଆପଣଙ୍କର ହେବା ପାଇଁ, ସେ ସମୟରେ ଆପଣ ଦିନକୁ 2 ଥର 2ଟା ଟାବଲେଟ୍ ଶ୍ୱାସରୀ, 2ଟା ଟାବଲେଟ୍ କୋରୋନିଲ୍ ଖାଆନ୍ତୁ। ଲଞ୍ଚ ପୂର୍ବରୁ 2ଟା ଶ୍ୱାସରୀ, ଲଞ୍ଚ ପରେ 2ଟା କୋରୋନିଲ୍। ଡିନର ପୂର୍ବରୁ 2ଟା ଶ୍ୱାସରୀ, ଡିନର ପରେ 2ଟା କୋରୋନିଲ୍। ଏବଂ ଯଦି ଚାହିଁବେ ଆପଣ ଦିନକୁ ଥରେ ଅଣୁତେଲ ପକାଇ ପାରିବେ। ଯେଉଁମାନେ ପ୍ରିଭେଣ୍ଟିଭ୍ ହିସାବରେ ଖାଇବାକୁ ଚାହିଁବେ ସେମାନେ ଆଇଦର ଗୋଟେ ଟାବଲେଟ୍ ଖାଆନ୍ତୁ। ଯେମିତି କହିଲି, ଯଦି ଘରେ କାହାକୁ ଅଛି ସିମ୍ପଟମ୍ସ, ଆପଣଙ୍କୁ ଲାଗୁଛି ଆପଣଙ୍କୁ ଆଫେକ୍ଟ ହେବାର ଅଛି, ତାହେଲେ ଆପଣ 2ଟା ଲେଖେ 2 ଟାଇମ୍ ଖାଇପାରିବେ। ତା ସହିତ ଅଣୁତେଲ ଯଦି ପ୍ରିଭେଣ୍ଟିଭ୍ ହିସାବରେ ପକାଇବାକୁ ଚାହୁଁଛନ୍ତି, ଯଦି ସେମିତି କିଛି ସିମ୍ପଟମ୍ସ ଦେଖାଯାଉଛି ତ ଆପଣ ଦିନକୁ ଥରେ ପକାଇ ପାରିବେ। ଯଦି କିଛି ନାହିଁ, ଆପଣ ଏମିତି ନର୍ମାଲ୍ ଖାଇବାକୁ ଚାହୁଁଛନ୍ତି, ମାନେ ମେଡ଼ିସିନ ନେଉଛନ୍ତି, ତାହେଲେ ଆପଣ ସପ୍ତାହକୁ ଥରେ ପକାଇ ପାରିବେ, ଯେମିତିକି ଆପଣଙ୍କ ନାକ ପୁରା କ୍ଲିନ୍ ରହିବ। ତ ଇଏ ଥିଲା କୋରୋନିଲ୍ କିଟ୍ ବିଷୟରେ। ଖାଲି ଜାଣିଯିବା ଏଥିରେ କ'ଣ କ'ଣ ମିଶିକି ହେଇଛି, ଏହାର ପ୍ରାଇସ୍ କେତେ ଇଣ୍ଡିଭିଜୁଆଲି। ତ ଏ ଯେଉଁ ଶ୍ୱାସରୀ ବଟି ଦେଖୁଛନ୍ତି, ଶ୍ୱାସରୀ ବଟି ଆପଣଙ୍କର ରେସ୍ପିରେସନ୍ ସିଷ୍ଟମକୁ ଠିକ୍ କରେ। ଇଣ୍ଡିଭିଜୁଆଲି ଏହାର ପ୍ରାଇସ୍ ହେଉଛି 120 ଟଙ୍କା। ଏ ମେଡ଼ିସିନ ଖାଇଲେ ଆପଣଙ୍କର ଟିକେ ମାନେ ବଡି ଟିକେ ଗରମ କରେଇବ। ତ ଇଏ ହେଉଛି ଶ୍ୱାସରୀ ବଟି। ୟାର ଇନଗ୍ରିଡ଼ିଏଣ୍ଟ ଏଥିରେ ଲେଖା ଅଛି, ଆପଣ ଇନଗ୍ରିଡ଼ିଏଣ୍ଟ ଦେଖିପାରିବେ, ନହେଲେ କିଟ୍ରେ ମଧ୍ୟ ଇନଗ୍ରିଡ଼ିଏଣ୍ଟ ଲେଖା ଅଛି। ତ କୋରୋନାର ମୁଖ୍ୟ ମେଡ଼ିସିନ ହିସାବରେ ଆମର କୋରୋନିଲ୍ ଟାବଲେଟ୍, ଯେଉଁଥିରେ ମୁଖ୍ୟତଃ 3ଟା ଜିନିଷ ମିଶିଛି। ଆପଣଙ୍କର ତୁଳସୀ, ଅଶ୍ୱଗନ୍ଧା ଏବଂ ଗୁଳୁଚି। ଗୁଳୁଚିକୁ ଆମେ ଗିଲୋଏ ବୋଲି କହନ୍ତି, ତୁଳସୀ ଅଶ୍ୱଗନ୍ଧା ସମସ୍ତେ ଜାଣନ୍ତି। ତ ଏଇ ଯେଉଁ ଶ୍ୱାସରୀ ଟାବଲେଟ୍ କହିଲି ଆପଣଙ୍କୁ, ଏ ଟାବଲେଟ୍ ଆପଣଙ୍କର ରେସ୍ପିରେସନ୍ ସିଷ୍ଟମକୁ ଷ୍ଟ୍ରଙ୍ଗ କରିବ। ଆଉ କୋରୋନିଲ୍ ଟାବଲେଟ୍ ଆପଣଙ୍କର ବଡ଼ିର ଇମ୍ୟୁନିଟି ପାୱାରକୁ ବଢ଼େଇବ। ଯଦି ଜ୍ୱର ଅଛି ତାହେଲେ ଜ୍ୱର କମେଇବ। ଯଦି ଆପଣଙ୍କର ଜ୍ୱର ହେଲେ ଦେହ ହାତ ବିନ୍ଧାବିନ୍ଧି ହେଉଛି, ତ ଏଇ କୋରୋନିଲ୍ ଟାବଲେଟ୍ ଖାଇଲେ ମଧ୍ୟ ଅଶ୍ୱଗନ୍ଧା ଅଛି, ତ ଆପଣଙ୍କର ଷ୍ଟ୍ରେନ୍ଥ ବଢ଼ିବ, ସେ ବିନ୍ଧା ହେବା ଦେହର ସେ କମିବ। ଆଉ ଯଦି ନାକ ବ୍ଲକ୍ ଅଛି, ତା ପାଇଁକା ଆପଣ ଅଣୁତେଲର ପ୍ରୟୋଗ ନିଶ୍ଚିନ୍ତ କରନ୍ତୁ। ତ ଇଏ ଥିଲା କିଛି କୋରୋନାର ସମସ୍ୟାର ସମାଧାନ ପାଇଁ କୋରୋନିଲ୍ କିଟ୍। ଆପଣ କୋରୋନିଲ୍ କିଟ୍ ପତଞ୍ଜଳି ଷ୍ଟୋରରୁ ପାଇବେ। ତା ସହିତ ଯଦି ଆପଣ ଚାହୁଁଛନ୍ତି ଘରେ ରହିକି ଅର୍ଡ଼ର କରିବା ପାଇଁ, ତାହେଲେ ଅର୍ଡ଼ର ମି ଆପ୍, ଯାହାର ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ଦେଇଦେବି। ତ ଆପଣ ସେଇଠୁ ଅର୍ଡ଼ର ମି ଆପ୍କୁ ଡାଉନଲୋଡ଼୍ କରିକି ଆପଣ କୋରୋନିଲ୍ କିଟ୍ ମଗାଇ ପାରିବେ। ତ ସିଧା ହରିଦ୍ୱାରରୁ ଏ ଜିନିଷ ଆସିକି ଆପଣଙ୍କ ପାଖରେ ପହଞ୍ଚିବ। ଯଦି ଆପଣ ଚାହୁଁଛନ୍ତି ଘର ପାଖରେ ଆପଣଙ୍କର ପତଞ୍ଜଳି ଷ୍ଟୋର ଅଛି, ତାହେଲେ ଆପଣ ଘର ପାଖରୁ ଯେଉଁ ପତଞ୍ଜଳି ଷ୍ଟୋର ଅଛି ସେଠୁ ଯାଇକି ଆପଣ ଆଣିପାରିବେ। ଯଦି ମେଡ଼ିସିନର ଖାଇବା ପ୍ରୋସେସ୍, ଆଉ ଗୋଟେ କଥା, ବହୁତ ଜଣ ପଚାରନ୍ତି କିଏ ଖାଇବେ କିଏ ନାହିଁ। ମନେ ରଖନ୍ତୁ, ବେଳେବେଳେ କ୍ୱେଶ୍ଚିନ୍ ଆସେ କି ପ୍ରେଗନେଣ୍ଟ ଲେଡ଼ିଜ୍ ଖାଇପାରିବେ କି ନାହିଁ, କିମ୍ବା କେଉଁ ଡିଜିଜ୍ ଅଛି ଖାଇପାରିବେ କି ନାହିଁ। ଏହାକୁ ସମସ୍ତେ ଖାଇପାରିବେ। ଯଦି ପିଲା 12 ବର୍ଷରୁ କମ୍, ତାହେଲେ ଆପଣ ଗୋଟେ ଦିଅନ୍ତୁ। 12 ବର୍ଷରୁ ଅଧିକା ହେଲେ ଆପଣ 2ଟା ଦେଇପାରିବେ। ପ୍ରେଗନେଣ୍ଟ ଲେଡ଼ି ଖାଇପାରିବେ, ତାଙ୍କୁ ଦିନକୁ ଗୋଟେ କରେଇବେ। ଆୟୁର୍ବେଦର ସେବନ କରନ୍ତୁ, ତା ସହିତ ଯୋଗ କରନ୍ତୁ, ବ୍ରିଦିଂ ଏକ୍ସରସାଇଜ୍, ଯେଉଁଟା ଆମର ଲଙ୍ଗସକୁ ଷ୍ଟ୍ରଙ୍ଗ କରେ, ଇମ୍ୟୁନିଟିକି ବଢ଼ାଏ। ତ ଯୋଗ ଆୟୁର୍ବେଦ ଯଦି ମିଶିକି କରିବେ, ତାହେଲେ କୋରୋନା ନିଶ୍ଚିନ୍ତ ଠିକ୍ ହେବ। ଏ ଯେଉଁ ଶ୍ୱାସରୀ ଆଉ କୋରୋନିଲ୍ କିଟ୍, ଆପଣଙ୍କର ଶ୍ୱାସରୀ ବଟି ଇଏ 120 ଟଙ୍କା, ଆପଣଙ୍କର କୋରୋନିଲ୍ ଟାବଲେଟ୍ ଏଇଟା ଆପଣଙ୍କର 400 ଟଙ୍କା, ଏବଂ ଏ ଯେଉଁ ଅଣୁତେଲ ଇଏ ଆପଣଙ୍କର 25 ଟଙ୍କା। ତ ଇଣ୍ଡିଭିଜୁଆଲି ମିଶିଲେ ଆପଣ 545 ଟଙ୍କାରେ ଏ ଟୋଟାଲ୍ କିଟ୍ ପାଇଯିବେ। ଆଉ ଯଦି ଅର୍ଡ଼ର ମି ଆପ୍ରୁ ଡାଉନଲୋଡ଼୍ କରିବେ, ତାହେଲେ ଆପଣଙ୍କର 10% ଡିସ୍କାଉଣ୍ଟ। ତା ସହିତ ଯଦି ଆପଣଙ୍କର ସ୍ୱଦେଶୀ ସମୃଦ୍ଧି କାର୍ଡ଼ ଅଛି, ତାହେଲେ ଆପଣଙ୍କୁ 10% ଡିସ୍କାଉଣ୍ଟରେ ବି ମିଳିଯିବ
କୋରୋନିଲ୍ କିଟ୍। ତ କୋରୋନିଲ୍ କିଟ୍ ଖାଆନ୍ତୁ ଆଉ କୋରୋନାଠୁ ଦୂରରେ ରୁହନ୍ତୁ।